ନମସ୍କାର ସାଙ୍ଗମାନେ। ଆଜି ଛୋଟ ଛୋଟ ଯେଉଁ ପିଲାମାନେ ଏ ବାଇଗଣ ଗଛର ବିଷୟରେ ଆପଣ ଜାଣିଥିବେ। ଏ ଗଛ ଦେଖି ଆପଣ ଜାଣିଥିବେ ଯେ ବାଇଗଣ ଗଛ। ଏ ବାଇଗଣ ଗଛକୁ ଆମେ କେମିତି ଜାଣିବା ନା, ବାଇଗଣ ଗଛକୁ ଜାଣିବାକୁ ହେଲେ ଫଟୋ ଦେଖୁଛନ୍ତି ନା, ଏଇ ଯେଉଁ ଗଛ ଗୁଡ଼ିକର ପତ୍ର ବଡ଼ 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 ଦେଖାଯାଉଛି। ଗଛର କଡ଼ କେତେ ସୁନ୍ଦର ଦେଖାଯାଉଛି। ଏ ଗଛର ଆମେ ଯେଉଁ ବାଇଗଣ ଖାଉଛୁ, ଏ ହେଉଛି ସେଇ ବାଇଗଣ ଗଛର ପତ୍ର, କାଣ୍ଡ ସବୁ ଦେଖିବାକୁ ପାଉଛୁ। ଏହାର ପତ୍ର ଗୁଡ଼ିକ ବଡ଼ ବଡ଼ ହୋଇଥାଏ। ଇଏର ଫୁଲ କଡ଼ ଛୋଟ ଆକାରରେ ହେଇଥାଏ। ଆମେ ଏହାକୁ ବାଇଗଣ ଗଛ ମଧ୍ୟ କହିଥାଉ। ବାଇଗଣ ଗଛରେ ଭିଟାମିନ୍ ଓ ଖଣିଜ ସମୃଦ୍ଧର ସ୍ରୋତ ପରିମାଣରେ ଥାଏ। ସେଥିପାଇଁ ବାଇଗଣ ଗଛରେ vitamin C, vitamin K, potassium, fibre ପ୍ରଚୁର ମାତ୍ରାରେ ଥାଏ। ଯେଉଁମାନେ ଆମର ଯେଉଁ ହୃଦୟ ରହିଛି, ହୃଦୟକୁ ଶକ୍ତ କରିଥାଏ, ଭଲ ରଖିଥାଏ, ବିପିକୁ କଣ୍ଟ୍ରୋଲ କରିଥାଏ। ହୃଦୟକୁ ଶକ୍ତ, ଯାହାକୁ ବିପି ମାନେ ଆମେ ଡାଇବେଟିସ୍କୁ ଯେଉଁ କହୁ, ସେ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଏଇ ବାଇଗଣ ଗଛ ବା ବାଇଗଣ ଗଛର ଫଳ ଆମେ ବ୍ୟବହାର କରିଥାଉ। ସେ ବାଇଗଣକୁ ବ୍ୟବହାର କଲେ ଆମର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଡାଇବେଟିସ୍ ପାଇଁ ଏହା ହେଉଛି ଖୁବ୍ ଉପକାରୀ। ଉଚ୍ଚ ଫାଇବର ଏହା ଥିବାରୁ ରକ୍ତଚାପ ମଧ୍ୟ କମେଇଥାଏ, ସୁଗାର କମେଇଥାଏ। ଆଉ ଯେଉଁମାନଙ୍କର ମୋଟା ଲୋକ, ଦେଖନ୍ତୁ ଇଆର କଡ଼ କେତେ ସୁନ୍ଦର ଦେଖାଯାଉଛି। ଇଏ ଯେଉଁମାନେ ମୋଟା ଲୋକ, ସେମାନଙ୍କର ମଧ୍ୟ ୱେଟ୍କୁ କମେଇବା ପାଇଁ ଏଇ ବାଇଗଣ ମଧ୍ୟ ଆମର କାମ ଦେଇଥାଏ। ଚମଡ଼ାକୁ ଭଲ ରଖିଥାଏ। ସେଥିପାଇଁ ପାଇଁ ତାର ପ୍ରଣାଳୀ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ବାଇଗଣ ଗଛର ଉପକାରିତା ବିଷୟରେ ଜାଣିଛନ୍ତି, ସେମାନେ ମଧ୍ୟ ଜାଣି ନିଅନ୍ତୁ। ବହୁତ ବାଇଗଣ ଗଛର ଯେଉଁ ଉପକାରିତା ରହିଛି, ତା ବିଷୟରେ ମୁଁ କହୁଛି। କିଛିଟା ଆପଣ ଜାଣିଥିବେ ଯେ ବାଇଗଣ ଗଛ ଖାଇଲେ ଯେ କୋଲେଷ୍ଟ୍ରୋଲ, ଆପଣଙ୍କର ହାର୍ଟ ବିଟ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହା ହେଉଛି ଖୁବ୍ ଉପକାରୀ ହୋଇଥାଏ ବାଇଗଣ ଗଛର। ତାମାନେ ନୁହେଁ ଯେ ବାଇଗଣ ଗଛ ଖାଇଲେ ହେବ, ନୁହେଁ। ବାଇଗଣ ଗଛ ଖାଇବା ପତ୍ର ମଧ୍ୟ ଖାଇବାକୁ ହେଲେ ଆପଣ ଶରୀରର ପତ୍ରକୁ ଖାଇକି, ଭଲ ପତ୍ର ଯେଉଁଗୁଡ଼ା ବିଷ ନାହିଁ, କିଛି ନାହିଁ, ସେ ପତ୍ରକୁ ଆପଣ ଖାଇ ପାଣି ପିଇଲେ, ତାପରେ ଆପଣଙ୍କର ଯେଉଁ ଶରୀରରେ ଥିବା ବିଷକ୍ରିୟା, ସେଗୁଡ଼ିକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ବାଇଗଣ ଗଛର ମୂଳ ଖଣ୍ଡ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ପ୍ରକୃତରେ ଏହାକୁ ହର୍ବାଲ ବୁଷ୍ଟର ମଧ୍ୟ କୁହାଯାଇଥାଏ। ଆଉ ଯେଉଁମାନେ ବାଇଗଣ ଗଛର ଯେଉଁ ଆମର ଫଳ ହେଉଛି, ସେ ଫଳକୁ ମଧ୍ୟ ଆମେ ବ୍ୟବହାର କଲେ କୋଲେଷ୍ଟ୍ରୋଲ ବା ପଟାସିୟମ୍ ଆମ ହୃଦୟର ଶକ୍ତିକୁ ମଧ୍ୟ ବଢ଼େଇଥାଏ। କିନ୍ତୁ ତା ମାନେ ନୁହେଁ ଡାଇବେଟିସ୍କୁ ବଢ଼େଇଥାଏ, ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବାଇଗଣ ଗଛକୁ ଲଗାଇବାକୁ ହେଲେ କ'ଣ ସବୁ ଉପାୟ ଆବଶ୍ୟକ, ଆମେ ଆପଣଙ୍କୁ ଜଣାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଗଛକୁ ଲଗାଇବାକୁ ହେଲେ ଏକ ଶୁଖିଲା ବା ଦୋସରା ମାଟିର ଆବଶ୍ୟକତା ରହିଥାଏ। ଏଥିରେ ବାଇଗଣ ମାଟିଟା ହେଉଛି ହାଲୁକା ହୋଇଥାଏ, ପ୍ରସ୍ତୁତି ହୋଇଥାଏ। ଆମର ଯେଉଁ ଚାରା ନର୍ସରୀ, ଯେଉଁ ଚାରା କରନ୍ତି, ସେମାନେ 20ରୁ 25 ଦିନ ଭିତରେ ତା ନର୍ସରୀ ଭିତରେ ହେଇଯାଇଥାଏ। ଏଥିରେ ପାଣି କମ୍ର ଆବଶ୍ୟକ ହୋଇଥାଏ। ଆମେ ସବୁବେଳେ ପାଣି ଦେଲେ ତା ଗଛର ମୂଳ ମଧ୍ୟ ପଚି ଯାଇଥାଏ। ଫର୍ଟିଲାଇଜର ହିସାବରେ ଆମେ 15 ଦିନରେ NPK 19 19 19 ବ୍ୟବହାର କରିବା ଉଚିତ। ଆଉ ଯଦି ପୋକ ଲାଗିଥାଏ, ନିମ୍ବ ତେଲକୁ ସ୍ପ୍ରେ କଲେ 90% ଆପଣଙ୍କର ପୋକ କମିଯାଇଥାଏ ବାଇଗଣ ଗଛରେ। ସେଥିପାଇଁ ଫ୍ରେଣ୍ଡସ୍, ପ୍ରାୟତଃ ଆପଣ ଦେଖିବେ ବାଇଗଣ ଗଛର ପୋକ ଅଧିକ ପରିମାଣ ହେଇଥାଏ। ଯଦି ଆପଣ ଲିମ୍ବ ତେଲ, ଏଇ ଯେ ପତ୍ର ଗୁଡ଼ିକର ପୋକ ହେଇଯିବ, ତାହେଲେ ଆପଣ ନିମ୍ବ ତେଲକୁ ସ୍ପ୍ରେ କଲେ ନିଶ୍ଚିତ ଭାବରେ ଏହା କଣ୍ଟ୍ରୋଲ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନିମ ତେଲକୁ ଯଦି ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ନିମ ତେଲର 5 ମିଲି, 1ରୁ 2 ଡ୍ରପ୍ 1 ଲିଟର ପାଣିରେ ଆପଣ ଦେବେ। 7 ଦିନରେ ଥରେ ଦିଅନ୍ତୁ, ପୁରା ପୋକା ଆସିବନି। ସେଥିପାଇଁ ଫ୍ରେଣ୍ଡସ୍, ଆଉ ଅଧିକ ଏହାର ଫୁଲ ଫଳ ପ୍ରାୟତଃ 60ରୁ 70 ଦିନ ଭିତରେ ଆସିଯାଏ ବାଇଗଣ। ଆପଣ ଏ ବାଇଗଣକୁ ମଧ୍ୟ ଆପଣ ଖାଇବାକୁ ବ୍ୟବହାର କରିପାରିବେ। ଯଦି ଯେଉଁମାନେ ଔଷଧ ବ୍ୟବହାର କରୁଛନ୍ତି ବାଇଗଣ ଗଛରେ, ସେ ଗଛର ଯେଉଁ ବାଇଗଣ ବାହାରିବ, ଆପଣ ଯଦି ଔଷଧ ସ୍ପ୍ରେ କରୁଛନ୍ତି, ସେ ବାଇଗଣକୁ ମିନିମମ୍ 7 ଡେଜ୍ରୁ ଅଧିକ ସମୟ ଦିଅନ୍ତୁ। ତାପରେ ଯାଇକି ଆପଣ ବାଇଗଣ ତୋଳନ୍ତୁ, ନିଶ୍ଚିତ ଭାବରେ ଆପଣ ଖାଇପାରିବେ। ଆଉ ଅଧିକ କିଛି ବାଇଗଣ ବିଷୟରେ ଜାଣିବାକୁ ଥିଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏହି ଆମ ଯେଉଁ ସବୁ ଗଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.